ବସିର ନୱାଜ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଶୁଣନ୍ତୁ, ଯୋଡ଼ିବା ପାଇଁ ଯେଉଁ ସମସ୍ତ ମନର ପ୍ରଶ୍ନ ଉଠୁଛି, ଭାଙ୍ଗିଛି କ'ଣ ଯୋଡ଼ିବା କଥା? କ'ଣ ଭାଙ୍ଗିଛି ଯୋଡ଼ିବା କଥା ଏଠି ଉଠି ନାହିଁ। ଯେଉଁ ଭାବେ 2014 ମସିହା ପୂର୍ବରୁ ଯେଉଁ ଅର୍ଥନୀତି ଥିଲା, ଯେଉଁ ବେରୋଜଗାର କଟିକି ରୋଜଗାର ଦେଇ ପାରୁଥିଲେ, ଯେଉଁ ଭଳିଆରେ ଯେଉଁ ଭାଇଚାରା ଥିଲା ତାକୁ ନଷ୍ଟ କରିଛନ୍ତି। ଆପଣଙ୍କୁ ମୁଁ ଏମିତି କହୁନାହିଁ, ଆପଣ ୱାର୍ଲଡ ବ୍ୟାଙ୍କର ଯେଉଁ ତଥ୍ୟ ଆସିଛି ଏବେ ଆପଣ ଜାଣିଥିବେ, 5,60,00,000 ଲୋକ ଅତି ଗରିବରୁ ଗରିବ ଶ୍ରେଣୀ ଅବସ୍ଥାରେ ଫେରିଯାଇଛନ୍ତି। ଯେଉଁ 37 କୋଟି ପରିବାର, 37 କୋଟି ଲୋକଙ୍କୁ ଯେଉଁ ଗରିବରୁ ହଟେଇଥିଲେ କଂଗ୍ରେସ ସରକାର, ପୁଣି 22 କୋଟି ପରିବାର, ପୁଣି 22 କୋଟି ଲୋକ ପୁଣି ଗରିବକୁ ଫେରିଯାଇଛନ୍ତି। ରୋଜଗାର 45 ବର୍ଷ ରେକର୍ଡ଼ ଭାଙ୍ଗିଛି। ଯେଉଁଭଳି ଧର୍ମ ଜାତି ନାଁରେ ଲଢ଼ା ଯାଉଛି, ଦେଶକୁ ଯୋଡ଼ିବା ପାଇଁ, ଦେଶର ଅର୍ଥନୀତିକୁ ଯୋଡ଼ିବା ପାଇଁ, ରୋଜଗାର ଦେବା ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ବିକାଶ କରିବା ପାଇଁ ଯେଉଁ ଭାଙ୍ଗି ଦେଇଛନ୍ତି ନରେନ୍ଦ୍ର ମୋଦି, ତାକୁ ଯୋଡ଼ିବା ପାଇଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି। ତା'ର ଅଂଶ ଆଜି ନିଆଳିରେ ପହଞ୍ଚିଛି। ଯେଉଁଭଳି ଭାବରେ ନିଆଳି ମାଟିରେ ବ୍ଲକ୍ଠୁ ନେଇକି ତହସିଲ ଅଫିସ୍ ପର୍ଯ୍ୟନ୍ତ ଦୁର୍ନୀତି ଭ୍ରଷ୍ଟାଚାର ହେଉଛନ୍ତି, ପୋଲିସ ଥାନା ବିଜେଡ଼ି ଦଳ କାର୍ଯ୍ୟାଳୟ ଉପରେ କାର୍ଯ୍ୟ କାମ କରୁଛି, ତା ବିରୋଧରେ ଆଲୋଚନା କରାହୋଇଛି। ଆଗାମୀ ଦିନରେ କଂଗ୍ରେସର ସମସ୍ତ କର୍ମକର୍ତ୍ତା ନେତାମାନେ ଏକତ୍ରିତ ହେବେ, ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ କରିବେ। ସବୁଠୁ ବଡ଼ କଥା ହେଉଛି, ଏଠି ପ୍ରମୋଦ ମଲ୍ଲିକ 3-3 ଥର ବିଧାୟକ, କିନ୍ତୁ ନିଆଳି ପାଇଁ କିଛି କରିନାହାନ୍ତି। ଏବେ ନିଜ ଟିକେଟ୍କୁ ବଞ୍ଚିବାକୁ ଯାଇକି ଯାଜପୁର ବିଧାୟକ ପାଖରେ ବନ୍ଧା ପକାଇଛନ୍ତି ନିଆଳିକୁ, ତା ବିରୁଦ୍ଧରେ କେମିତି ସଂଗ୍ରାମ କରିପାରିବ? ନିଆଳିର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କେମିତି ହଟାଇ ଯାଇପାରିବ, ନିଆଳି ଛାତ୍ର ଯୁବକମାନଙ୍କୁ ରୋଜଗାର ପାଇପାରିବେ, ତା ବିଷୟରେ ଆଲୋଚନା କରାଯାଇଛି। ଏବଂ ବିଜୁ ଜନତା ଦଳର ନେତାମାନଙ୍କ କଥା ଆପଣ ଜାଣିଥିବେ, ଯେଉଁଭଳିଆ ଗର୍ବ ଅହଙ୍କାର ପରିଣତ ହୋଇଛନ୍ତି ନିଜର ସଂଖ୍ୟାଗରିଷ୍ଠତା ବଳରେ, ପ୍ରତାପ ଦେବ କଥା ଆପଣ ଜାଣିଥିବେ, ମିଟିଂ ଉପରେ କହିଲେ କି ଆଗରୁ ଜଗନ୍ନାଥ କଥା ଆମେ ଓଡ଼ିଶା ବାହାରେ ଶୁଣୁଥିଲୁ, ଏବେ ନବୀନ ପଟ୍ଟନାୟକ ନାଁ ଶୁଣୁଛୁ। ମୁଁ ଏଠି କହିବି, ଏ ଯେ ନବୀନ ପଟ୍ଟନାୟକ କାହିଁକି ନୀରବ? ଯଦି ନୀରବ ଆପଣ କହିକି ପ୍ରତାପ ଦେବକୁ ଆପଣ ଏ ଭାଷଣ କରାଇଛନ୍ତି, ଆପଣ ଜଗନ୍ନାଥକୁ ବଡ଼ ବୋଲି, ଯେ ଜଗତର ନାଥ, ଯେ ବିଶ୍ୱ ପ୍ରସିଦ୍ଧ ଠାକୁର, ବିଶ୍ୱରେ ତାଙ୍କୁ ପୂଜା କରନ୍ତି, ତାଙ୍କୁ ଜଣେ ଅପମାନିତ କରିଛନ୍ତି, ନବୀନ ବାବୁ କାହିଁକି ନୀରବ? କାହିଁ ପ୍ରତାପ ଦେବ କ୍ଷମା ପ୍ରାର୍ଥନା କରିନାହାନ୍ତି? ପ୍ରତାପ ଦେବକୁ କାହିଁ କାଢ଼ିନାହାନ୍ତି? କିନ୍ତୁ ଛାତ୍ର କଂଗ୍ରେସ ଆଜି ନିଷ୍ପତ୍ତି ନେଇଛି, ଯେଉଁ ପ୍ରତାପ ଦେବକୁ ମନ୍ତ୍ରୀ ପଦରୁ କାଢ଼ିନାହାନ୍ତି, ଛାତ୍ର କଂଗ୍ରେସ ତା କାର୍ଯ୍ୟକ୍ରମ ଆରମ୍ଭ କରିବ, ଆଉ ପ୍ରତାପ ଦେବକୁ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଛାତ୍ରଙ୍କୁ ଲଢ଼ିକି ନେଇ। ଉପସଭାପତି କଟକ ଜିଲ୍ଲା କଂଗ୍ରେସ କମିଟି, ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ 3,700 କିଲୋମିଟର ପଦଯାତ୍ରା କରିବେ। ଏହି ପଦଯାତ୍ରାରେ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣ ତାଙ୍କୁ ସମର୍ଥନ ଜଣାଇକରି ପଦଯାତ୍ରା ଆରମ୍ଭ ହୋଇଛି। ଭାରତ ଯୋଡ଼ ଯାତ୍ରା କଂଗ୍ରେସ ଦଳ କରିବାର କାରଣ, ବର୍ତ୍ତମାନ ଭାରତକୁ ଖଣ୍ଡବିଖଣ୍ଡିତ କରିବା ପାଇଁ ଯେଉଁ RSS ଆଉ BJP ଦଳ ଚେଷ୍ଟା କରୁଛି, ତା'ର ପ୍ରତିବାଦରେ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ, ତେଣୁ ଭାରତକୁ ଜାତି ଧର୍ମ ନାମରେ ଯେଉଁ ଖଣ୍ଡବିଖଣ୍ଡିତ କରିବା ପାଇଁ RSS ଦଳ, ଯେଉଁ ଦଳ ଇଂରେଜ ସହିତ ସାଲିସ କରିଥିଲା ଏବଂ ସ୍ୱାଧୀନତା ସଂଗ୍ରାମରେ ତା'ର କିଛି ବି ଅବଦାନ ନଥିଲା, ସେହି ଦଳ ଏବଂ BJP ସରକାର ଯେଉଁପରି ଭାବରେ ଖଣ୍ଡବିଖଣ୍ଡିତ କରୁଛନ୍ତି, ତେଣୁକରି ତା'ର ପ୍ରତିବାଦରେ ଏବଂ ଯେଉଁ ହୁ ଭାବରେ ଦରଦାମ ବୁଝୁଛି ଏବଂ ବେକରୀ ସମସ୍ୟା ଆଜି ସାଧାରଣ ଲୋକ ଆଜି ବୁଡ଼ି ରହିଛି, ଏବଂ ମୋଦି ସରକାର ଯେଉଁ କହିଥିଲେ 2 କୋଟି ନିଯୁକ୍ତି, ଏ ତା ବିରୁଦ୍ଧରେ ଆଜି ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ କରୁଛନ୍ତି। ନିଆଳି କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଇ ଆଜି ନିଆଳି କଂଗ୍ରେସ ତରଫରୁ ଏକ ଭାରତ ଯୋଡ଼ ଯାତ୍ରାର ପଦଯାତ୍ରା ଆରମ୍ଭ ହୋଇଥିଲା ନିଆଳିଠାରୁ ନୂଆଗାଁ ପର୍ଯ୍ୟନ୍ତ। ଆପଣ ଦେଖୁଥିବେ ଶହଶହ ସଂଖ୍ୟାରେ ଜନସାଧାରଣ ଅକୁଣ୍ଠିତ ଭାବରେ ସମର୍ଥନ କରିଥିଲେ, ଏବଂ ଯେଉଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଆଗାମୀ ଦିନରେ କିପରି ଭାବରେ କଂଗ୍ରେସ ସରକାର ଭାରତବର୍ଷରେ ହେବ ଏବଂ ଗରିବ ଦୂରୀକରଣ ହେବ ଏବଂ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ କିପରି ଭାବରେ ସୁଦୃଢ଼ ହେବ, ତା'ର ପ୍ରତିବାଦରେ ଯେଉଁ ଭାରତ ଯୋଡ଼ ଯାତ୍ରା ଚାଲିଛି ତାକୁ ନିଆଳି କଂଗ୍ରେସ ଆଜି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛି। ଆଜି ଯେଉଁଭଳି ଭାବରେ ପାଗ ହୋଇଥିଲା, ଯେଉଁଭଳି ଭାବରେ ଖରା ହୋଇଥିଲା, ତାପରେ ମୁଁ ବି ମଧ୍ୟ ଘଣ୍ଟାଏ ଲେଟ୍ରେ ଆସିଲି, ତାପରେ ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ଥିଲା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଗାମୀ ଦିନରେ ଏଇ ଯେଉଁ 2024 ଇଲେକ୍ସନ୍ ଆସୁଛି ତା'ର ନିଶ୍ଚିତ ଭାବରେ ଭଲ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦବଦବା BJD କ'ଣ ରଖିଛି? ନବୀନ ପଟ୍ଟନାୟକ ନାଁରେ ଏମାନେ ଜିତୁଛନ୍ତି, ନିଜର କ'ଣ ଯେଉଁ MLAଙ୍କର ନିଜର କିଛି ଅଛି ମୋତେ କହିଲେ ଦେଖିବା। ଦବଦବା କ'ଣ ରଖିଛି? ଫଲ୍ସ କେସ୍ କରୁଛି, ଯଦି ଦମ୍ ଅଛି ତାହେଲେ ନିଜେ ରାଜନୀତି କର, ବ୍ୟକ୍ତିଗତ ସ୍ତରକୁ ଯାଇକରି ଫଲ୍ସ କେସ୍ ଦେଇକରି ରାଜନୀତି କରାଯାଏ ନାହିଁ, କର ନାହିଁ। ଯିଏ ତୁମର ନାହିଁ ତୁମେ କ'ଣ ସମସ୍ତେ ତୁମ ସାଙ୍ଗରେ ରହିବେ? ତୁମ ସାଙ୍ଗେ ତୁମେ ଆଉ ବିରୋଧରେ କେହି ରହିବେନି, ତାଙ୍କର ସିଷ୍ଟମ୍ ହେଲା ସେଇଆ। ଯଦି ଦମ୍ ଅଛି, MLAଙ୍କର ଦମ୍ ଅଛି, ବା BJDର ଦମ୍ ଅଛି, ବା BJPର ଦମ୍ ଅଛି, ନିଜେ ଲଢ଼, ପଲିଟିକାଲି ଲଢ଼।
ଫଲ୍ସ କେସ୍, ରେପ୍ କେସ୍, ମର୍ଡ଼ର କେସ୍, ଚୋରି କେସ୍ ଦେଇକରି ତା'ର ମାନେ କ'ଣ ଥାଏ? ଏଇଟାକୁ ଦମ କୁହାଯାଏ? ଯଦି ଦମ ଅଛି ଆସ ରାସ୍ତାରେ ଲଢ଼ିବା, ରାଜନୈତିକ ଲଢ଼େଇ କରିବା, ବ୍ୟକ୍ତିଗତ ସ୍ତରରେ ଲଢ଼େଇ କରାଯାଏ ନାହିଁ। ଲୋକ ଏମିତି କାମ କରନ୍ତିନି। କେତେ ଭାବରେ ଭାରତ ଯୋଡ଼ ପାଇଁ ମୁଁ କହିଲି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଚାଲୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଆଳିରୁ ଆରମ୍ଭ ହୋଇଥିଲା, କରିଥିଲା ନିଆଳି, କଟକ ଜିଲ୍ଲା ସବୁରୁ ନିଆଳିରୁ ଆରମ୍ଭ ହୋଇଛି। ଆମେ ଏକଜୁଟ୍ କରିବୁ, ଯେଉଁ ଯେଉଁ ଲୋକ ପଳେଇ ଯାଇଛନ୍ତି, ଯେଉଁ ଲୋକ ଆସୁନାହାନ୍ତି, ଆମେ ସମସ୍ତଙ୍କୁ ଏକଜୁଟ୍ କରିବୁ। ଦଳ ମତ ନିର୍ବିଶେଷରେ ବିଜେଡ଼ି ବିଜେପି ବାଲା ମଧ୍ୟ ରାତିରେ ଶୋଇଲା ବେଳେ ଭାବୁଥିବେ କେତେଜଣ ପିଲା ତାଙ୍କର ଚାକିରି କରିଛନ୍ତି, କ'ଣ ଅବସ୍ଥାରେ ସେମାନେ ଅଛନ୍ତି, କେତେ ଟଙ୍କାରେ ଗ୍ୟାସ୍ କିଣୁଥିଲେ, ଆଜି କେତେ ଟଙ୍କାରେ ଗ୍ୟାସ୍ କିଣୁଛନ୍ତି। କେବଳ କ୍ଷଣକ ସୁଖ ପାଇଁ ସବୁ ଜିନିଷ କରିବା ଠିକ୍ ନୁହେଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଆସନ୍ତୁ ଦଳ ମତ ନିର୍ବିଶେଷରେ ଏକଜୁଟ୍ ହେବା, ଏ ବିଜେଡ଼ି ବିଜେପି ସରକାରକୁ ଏଠୁ ବିଦାୟ ଦେବା।